ନମସ୍କାର ଫ୍ରେଣ୍ଡସ୍, ମୁଁ ଗୋପାଳ, ଆପଣମାନଙ୍କୁ ମୋ ଚ୍ୟାନେଲ ମିଠା ମିଠା ଗପକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମହିଳାମାନଙ୍କର କେଉଁ ଅଙ୍ଗ ବଡ଼ ହୋଇଥିଲେ ଭାଗ୍ୟଶାଳୀ ହୋଇଥାନ୍ତି ସେ ବିଷୟରେ କହିବି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ପରେ ଆପଣ ଲାଇକ୍ କରିବା ଭୁଲି ଯାଉଛନ୍ତି। ସବୁବେଳେ ଏହିଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ମିଠା ମିଠା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କ ସ୍ୱରୂପ ମାନାଯାଏ। ସେଥିପାଇଁ କୁହାଯାଏ, ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ସେହି ଘର ଉପରେ ଦେବୀ ଦେବତାଙ୍କ ଅସୀମ କୃପା ଦୃଷ୍ଟି ରହିଥାଏ। ଆହୁରି ମଧ୍ୟ କୁହାଯାଏ, ଜଣେ ମହିଳା ହିଁ ଗୋଟିଏ ଘରକୁ ମନ୍ଦିର ବନେଇ ଦେଇପାରେ। ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ମହିଳାମାନଙ୍କ ହିଁ ହାତ ଥାଏ। ସେଥିପାଇଁ ଘରର ମହିଳାମାନଙ୍କୁ ମାତା ଲକ୍ଷ୍ମୀଙ୍କର ମାନ୍ୟତା ଦିଆଯାଏ। ଜଣେ ମହିଳା ନିଜର ପତି ପାଇଁ ଅବା ପରିବାର ପାଇଁ ଭାଗ୍ୟଶାଳୀ ଅଟେ କି ନୁହେଁ, ତାହା ତାଙ୍କର ଅଙ୍ଗରୁ ଅନୁମାନ କରାଯାଇପାରେ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ, ସମୁଦ୍ରଶାସ୍ତ୍ର ଏବଂ ଭବିଷ୍ୟ ପୁରାଣରେ ମହିଳା ଏବଂ ପୁରୁଷମାନଙ୍କର ବିଭିନ୍ନ ଶୁଭ ଅଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଦେଖି ସେମାନଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଅନୁମାନ କରାଯାଇପାରେ। ଏହା ବ୍ୟତୀତ ସେମାନଙ୍କ ଭିତରେ ଥିବା ଅଜଣା ରହସ୍ୟ ବିଷୟରେ ମଧ୍ୟ ଜଣାଯାଇଥାଏ। ଆସନ୍ତୁ ଜାଣିବା, ଶାସ୍ତ୍ର ଅନୁସାରେ ମହିଳାମାନଙ୍କର କେଉଁ ଅଙ୍ଗ ସାମାନ୍ୟଠାରୁ ଟିକେ ବଡ଼ ହୋଇଥାଏ ସେହି ମହିଳା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ପ୍ରଥମ, ଲମ୍ବା ବେକ। ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ବେକ ସାମାନ୍ୟ ଆକାରଠାରୁ ଟିକେ ଲମ୍ବା ସେହି ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। କୁହାଯାଏ, ଲମ୍ବା ବେକ ଥିବା ମହିଳା ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି। ଦ୍ୱିତୀୟ, ଲମ୍ବା କାନ। ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର କାନ ସାମାନ୍ୟଠାରୁ ଅଳ୍ପ ଲମ୍ବା ହୋଇଥାଏ, କୁହାଯାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଦୀର୍ଘଜୀବୀ ଅଟନ୍ତି। ତୃତୀୟ, ଲମ୍ବା କେଶ। ଯେଉଁ ମହିଳାମାନଙ୍କ ମୁଣ୍ଡର କେଶ ଲମ୍ବା ହୋଇଥାଏ, ସେମାନେ ସୁନ୍ଦର ଦେଖାଯିବା ସହିତ ଭାଗ୍ୟଶାଳୀ ହୋଇଥାନ୍ତି। ହିନ୍ଦୁ ଧର୍ମରେ ଦେବାଦେବୀମାନଙ୍କ ବାଳ ମଧ୍ୟ ଲମ୍ବା ଦେଖାଯାଇଥାଏ। ମହିଳାମାନଙ୍କ ଲମ୍ବା କେଶ ଶୁଭ ଏବଂ ଭାଗ୍ୟବତୀର ଲକ୍ଷଣ ହୋଇଥାଏ। ଚତୁର୍ଥ, ମାଂସଯୁକ୍ତ ଜଙ୍ଘ। ଯେଉଁ ମହିଳାମାନଙ୍କର ଜଙ୍ଘ ମାଂସଯୁକ୍ତ ଏବଂ ମଜବୁତ ହୋଇଥାଏ, ସେମାନଙ୍କୁ ଭାଗ୍ୟଶାଳୀ ମନାଯାଇଥାଏ। ପଞ୍ଚମ, ବଡ଼ ମୁଣ୍ଡ। ପୁରାଣ ଶାସ୍ତ୍ର ଅନୁସାରେ ସାମାନ୍ୟଠାରୁ ବଡ଼ ମୁଣ୍ଡ ହୋଇଥିବା ମହିଳାମାନେ ଭାଗ୍ୟଶାଳୀ ଏବଂ ଜ୍ଞାନବାନ ଅଟନ୍ତି। ଏହି ମହିଳାମାନେ ନିଜ ପରିବାର ପାଇଁ ଶୁଭ ଅଟନ୍ତି। ଷଷ୍ଠ, ଲମ୍ବା ପାଦ। ଯେଉଁ ମହିଳାମାନଙ୍କର ପାଦ ଲମ୍ବା ହୋଇଥାଏ, ସେମାନେ ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି, ଯାହା ଅତ୍ୟନ୍ତ ଶୁଭ ଅଟେ। ସପ୍ତମ, ଲମ୍ବା ହାତ। ଯେଉଁ ମହିଳାମାନଙ୍କର ହାତ ସାମାନ୍ୟଠାରୁ ଟିକେ ଲମ୍ବା ହୋଇଥାଏ, ସେମାନଙ୍କୁ ଭାଗ୍ୟଶାଳୀ ମାନାଯାଏ। ସେମାନେ ନିଜ ପରିବାର ପାଇଁ ସୁଖ ସମୃଦ୍ଧି ଆଣିଦେଇଥାନ୍ତି। ଅଷ୍ଟମ, ଗଭୀର ନାଭି। ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ନାଭି ଗଭୀର ହୋଇଥାଏ, ସେମାନେ ଉଭୟ ଧନଶାଳୀ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମହିଳାମାନେ ନିଜର ପତି ତଥା ପରିବାର ପାଇଁ ସୁଖ ସମୃଦ୍ଧି ଜୀବନସାରା ଆଣିଦେଇଥାନ୍ତି। ଏହି ସମସ୍ତ କଥା ପୁରାଣ ତଥ୍ୟ ଉପରେ ଆଧାରିତ, ଯାହା ଆପଣ ନିଜ ଆଖପାଖରେ ମଧ୍ୟ ଲକ୍ଷ୍ୟ କରିପାରିବେ। ଧନ୍ୟବାଦ।